ଆଜ୍ଞା, ଆପଣମାନେ ଏଇ ଫଟୋ ଦୁଇଟିକୁ ଦେଖନ୍ତୁ ଆଉ ଥରେ ଚିନ୍ତା କରନ୍ତୁ, ଆମ ସମାଜରେ ନାରୀମାନେ କେତେ ସୁରକ୍ଷିତ। ଜଣେ ଯୁବକ ଗୋଟିଏ ଫଟୋ ସହିତ କେମିତି ବ୍ୟବହାର କରୁଛି ଆଉ ଜଣେ ବୟସ୍କ ଲୋକ, ବୁଢ଼ାଟେ ମରିବାକୁ ଗଲାଣି, ସିଏ ଗୋଟେ ଫଟୋ ସହିତ କ'ଣ ବ୍ୟବହାର କରୁଛି, ଥରେ ଚିନ୍ତା କରନ୍ତୁ। ଏମାନେ କେବଳ ଫଟୋ ଚିତ୍ର ସହିତ ଯଦି ଏମିତି ବ୍ୟବହାର କରିପାରନ୍ତି, ତେବେ ଯଦି ଏକୁଟିଆ ଜଣେ ନାରୀକୁ ଏମାନେ ପାଇବେ, ତେବେ ତା ସହିତ କେମିତି ବ୍ୟବହାର କରିବେ, ଆପଣମାନେ କେବଳ ଚିନ୍ତା କରନ୍ତୁ। ସେଥିପାଇଁ ବାରମ୍ବାର ବାରମ୍ବାର ହାତ ଯୋଡ଼ିକି ସମସ୍ତ ମା ଭଉଣୀମାନଙ୍କୁ କହି ଆସୁଛି ଯେ ନିଜକୁ ସଜେଇ କିଛି ଲାଭ ନାହିଁ। ନୂଆ ଡ୍ରେସ୍ ପିନ୍ଧିବି, ସୁନା ଗହଣା ପିନ୍ଧିବି, ନିଜ ମୁହଁକୁ ଆଇବ୍ରୁ ଲିପଷ୍ଟିକ୍ ମାରି ହେବି, ହେୟାର ଷ୍ଟ୍ରେଟନିଂ କରିବି, ମୁହଁକୁ କ୍ରିମ୍ ପାଉଡ଼ର ସଜେଇ ହେବି, ଏଥିରେ ବଳବାନ ହୁଅ ହବନି। ତମେ ବଳବାନ ହୁଅ, ଏକ୍ସରସାଇଜ ପ୍ରତ୍ୟେକ ଦିନ କର, ଜିମ୍ ଯାଉନ, କୁଙ୍ଗଫୁ କରାଟେ ଶିଖୁନ, ଏଥିରେ ଲାଭ ଅଛି। ତାକତବର ହୁଅ ୟାର, ମାନେ ବାହୁବଳକୁ ବଢ଼ାଅ। ତାଫଳରେ ତମେ ମୁକାବିଲା କରିପାରିବ, ଫାଇଟ୍ କରିପାରିବ। ଆଉ ଦେହକୁ ସଜେଇକି ଯେତେ ଗୋରି ସୁନ୍ଦରୀ ହେଲେ କ'ଣ ହେବ? ଜଣେ ଯଦି ଧରି ନେବ, ସେଇଠି ତମର ଗଲା, ଇଜ୍ଜତ ବର୍ବାଦ ହେଇଯିବ। କେମିତି ତା ପାଖରୁ ସେ ଆମକୁ ଧରିନେଲା, କେମିତି ତା ପାଖରୁ ଆମେ ମୁକୁଳିବା, ସେଇଟା ଶିଖ। ପ୍ରତ୍ୟେକ ଦିନ ଷ୍ଟ୍ରଙ୍ଗ କରାଅ ନିଜ ବଡିକୁ, ତେବେ ଯାଇକି ତମେ ଲୋକମାନଙ୍କ ସହିତ ଟକ୍କର ଦେଇପାରିବ। ନହେଲେ ତମ ଉପରେ ଅତ୍ୟାଚାର ହବ ହିଁ ହବ।